ଆଜି ସକାଳେ ମୁଁ ଯାଇଥିଲି ଗୋଟେ ର୍ୟାଲିରେ ଯାଇଥିଲି। ବିଧାୟକ ପିପିଲି ମୋ ସାଙ୍ଗରେ ଥିଲେ। ଗୋଟେ ବଡ଼ ର୍ୟାଲି ହୋଇଥିଲା, ମୋଟରସାଇକେଲ ର୍ୟାଲି। ପ୍ରାୟ 5000 ବାଇକ୍ସ ଥିଲେ ଆଉ ମୁଁ ଉପରେ ଛିଡ଼ା ହୋଇଥିଲି ଗୋଟେ ଓପନ୍ ଜିପ୍ରେ। ତାଙ୍କ ସାଙ୍ଗରେ ମୋ ସାଙ୍ଗରେ ବିଧାୟକ ବି ଥିଲେ, ମୋ ସାଙ୍ଗରେ ରାଜ୍ୟସଭା ସାଂସଦ ବି ଥିଲେ ସୁଭାଷିଷ ପୁଟିଆ। ଆମେ ସବୁ ଛିଡ଼ା ହୋଇଥିଲୁ। ଟିକେ ଖରା ବଢ଼ିଯାଇଥିଲା, ଟାଇମ୍ ପ୍ରାୟ 11 ଖଣ୍ଡେ ହୋଇଯାଇଥିଲା, ଖରା ଟିକେ ବଢ଼ିଯାଇଥିଲା। ଆଉ ସେହି ସମୟରେ ପଛରୁ ବି ଟିକେ ଲୋକ ଜମି ଯାଇଥିଲେ, ଟିକେ ମୋତେ ଅସ୍ୱସ୍ଥ ଲାଗିଲା, ଡିସକମ୍ଫର୍ଟ ଲାଗିଲା। ଆଉ ମୁଣ୍ଡ ଟିକେ ମୋତେ ଲାଗିଲା, କିନ୍ତୁ ଗୋଟେ ସିଙ୍କିଂ ଫିଲିଂ ଲାଗିଲା। ଆଉ ସେହି ସମୟରେ ମୋତେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଯେଉଁ ସାଥି ଥିଲେ ସେମାନେ ଦେଖିଦେଲେ ମୋର ଅସୁସ୍ଥତାକୁ। ମୁଁ ଟିକେ ଅସୁସ୍ଥ ଭାବେ ତାଙ୍କୁ ଲାଗିଲା ବି, ଆଉ ମୋତେ କହିଲେ ନାହିଁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଳେଇବା, ଦେଖିଦେବା, ଚେକ୍ କରିଦେବା। ହସ୍ପିଟାଲ ସାଙ୍ଗେ ସାଙ୍ଗେ ପାଖ ହସ୍ପିଟାଲରେ ଚାଲିଗଲୁ, ଦେଖିଦେଲୁ ଆମର ଯେଉଁ ପ୍ୟାରାମିଟର୍ସ ଗୁଡ଼ା। ସେଥିରେ ସାଙ୍ଗେ ସାଙ୍ଗେ ଆମକୁ କୁହାହେଲା ନାହିଁ ଆପଣ ଯାଇକି ଡିସକଣ୍ଟିନ୍ୟୁ କରନ୍ତୁ ରାଲିକୁ, ଟିକେ ରେଷ୍ଟ ନେଇଯାଅ। ଆଉ ଯେଉଁ ସ୍ଲିପ୍ଲେସ୍ ରାତି ଡେରିରେ ଫେରିଥିଲି, ସେ ଯେଉଁ ସ୍ଲିପ୍ଟା ନଥିଲା, ମୁଁ ତାଙ୍କ ଉପଦେଶ ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ, ମେଡ଼ିକାଲ ଇନ୍ଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଆସିକି ଭୁବନେଶ୍ୱର ପଳେଇ ଆସିଲି। ଆଉ ଏଇନା ଟିକେ ରେଷ୍ଟ ନେଉଛି ଆଉ।